ମୁଁ ହଉଛି ଶ୍ରୀରାମଙ୍କର ପ୍ରେରିତ ଦୂତ ନାମ ମୋର ଆସିଛି ତୁମରି ଆରେ କପିରା ମନ ମୋତେ ଚାପ ଧାରି ଏ କର କୋ ସାଙ୍ଗ
ସାତ ସମୁଦ୍ର ପାର ହୋଇ ଲଙ୍କା ନଗ୍ର ମତେରେ ଖୋଜି ଖୋଜି ରାମଙ୍କ ସହିତ ହୋଇଛି ସାକ୍ଷାତ ଦିଅ ମା ସମ୍ବାଦ ଫେରିଯିବି ସେହି ପ୍ରଭୁଙ୍କ ସମୀରେ ମା ମୋର କିପରି ବିଶ୍ୱାସ ହେବ ରେ ହନୁମାନ ତୁମେ ଯଦି କିଛି ପ୍ରମାଣ ଆଣିଛ ଦେଖାଅ ମୋତେ ହନୁମାନ ମା ଯେବେ ତୁ ଶ୍ରୀରାମ ଦୂତ ହଟୁ ହନୁମାନ ମା
كونغ مان، سرنا ما تندرا كميتي يا تندري يا نمان.